ସେ ଜାଣିନାହାନ୍ତି ଯେ ଓଡ଼ିଶା ବିଜେପିରେ ଓଡ଼ିଶା ଭାରତୀୟ ଜନତା ପାର୍ଟିରେ ମାଳମାଳ ଅପରାଧୀ, ମାଳମାଳ ମାଫିଆ, ଯାହାଙ୍କୁ ବିଭିନ୍ନ ଦଳରୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ବାଛି ବାଛିକିରି ନେଉଛି, ତାକୁ କୋଳଉଛି। କିନ୍ତୁ ସେହି ସମୟରେ ଯେଉଁ ବ୍ୟକ୍ତି ବିଶେଷଙ୍କର ତାଙ୍କ ଦଳ ପ୍ରତି ଅବଦାନ ଅଛି ବା ଦଳରେ ଅଛନ୍ତି ଯେଉଁମାନେ, ତାଙ୍କୁ ଉପେକ୍ଷା କରାଯାଉଛି। ଆପଣ ଦେଖନ୍ତୁ, ଜଣେ ମୁଖ୍ୟମନ୍ତ୍ରୀ ବାହାରୁ ଆସିକିରି ଏଠି ଚିତ୍କାର କରୁଛନ୍ତି ମାଫିଆ ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ସେ କୁଆଡେ ନେଇଯିବେ, କିନ୍ତୁ ସିଏ ଅବଗତ ନାହାନ୍ତି ଯେ ତାଙ୍କ ଦଳରେ ମାଳମାଳ କ୍ରିମିନାଲ, ମାଳମାଳ ମାଫିଆ, ଯେଉଁମାନଙ୍କୁ ସେମାନେ ଜାଣି ଶୁଣିକିରି ତାଙ୍କର କଣ୍ଡକ୍ଟ ତାଙ୍କୁ ବାଛି ବାଛିକିରି ସେମାନେ ନେଉଛନ୍ତି। ମୁଁ ଆପଣଙ୍କୁ ଚାରୋଟି ଦୃଷ୍ଟାନ୍ତ ଦେବି, ଚାରୋଟିରୁ ତିନୋଟି ଦୃଷ୍ଟାନ୍ତ ଆପଣଙ୍କ ପାଖରେ ମୁଁ ଥୋଇବା ପାଇଁ ଚେଷ୍ଟା କରିବି। ଗୋଟିଏ ଦୃଷ୍ଟାନ୍ତ ସାନ ଭଉଣୀ ଇପ୍ସିତା ଆପଣଙ୍କ ପାଖରେ ଥୋଇବେ। ପ୍ରଥମ ଦୃଷ୍ଟାନ୍ତ, ଯାହାଙ୍କ ପାଇଁ ସେ ଆସିକିରି ଗଳାଫଟା ଚିତ୍କାର କରୁଥିଲେ ମାଫିଆ ଉପରେ କୁଆଡେ ସେ କାର୍ଯ୍ୟାନୁଷ୍ଠାନ ନେଇଯିବେ, ସେ ହେଲେ ବୈଜନ୍ତ ପଣ୍ଡା। ଆପଣ ନିଜେ ଜାଣିଛନ୍ତି ଯେ ଅନୁସୂଚିତ ଜାତି ଜନଜାତିଙ୍କର ଜମି ହଡପ କରି ସେ ହରଡ଼ଗଣାରେ ପଡ଼ିଥିଲେ, ତାଙ୍କ ନାଁରେ କେସ୍ ଅଛି, ବର୍ତ୍ତମାନ ସେ କେସ୍ ଚାଲିଛି। ଖାଲି ସେତିକିରେ ସୀମିତ ନୁହେଁ, ଆମେ ନାଁ ନେବା ପାଇଁ ଚାହୁଁନାହୁଁ, କିନ୍ତୁ ତାଙ୍କ ମାଲିକାନାରେ, ତାଙ୍କ ପାରିବାରିକ ମାଲିକାନାରେ ଯେଉଁ ଗଣମାଧ୍ୟମ ଚାଲିଛି, ସେ ଗଣମାଧ୍ୟମ ମଧ୍ୟ ସରକାରୀ ଜମି ହଡପ କରିଛି ବୋଲି କ୍ୟାଟେଗୋରିକାଲ ଆଲିଗେସନ ଅଛି। ସେ ଆଲିଗେସନ ଉପରେ ବର୍ତ୍ତମାନ ଇନକ୍ୱାରି ଚାଲିଛି। ଯୋଗୀ ଆଦିତ୍ୟନାଥ ବୋଧହୁଏ ଜାଣିପାରିଲେ ନାହିଁ ଯେ ଯୋଉ ଅନୁସୂଚିତ ଜାତି ଜନଜାତି ଉପରେ ଆମେ ସମସ୍ତେ କଥାବାର୍ତ୍ତା ହଉଛେ, ଯାହାଙ୍କ ପାଇଁ ସେ ଯାଇକରି ଭୋଟ ପାଇଁ ଚିତ୍କାର କରୁଛନ୍ତି, ସେଠି ଯୋଗୀ ଆଦିତ୍ୟନାଥଙ୍କ ପାଖରେ ଖବର ରହିବା ଦରକାର ଯେ ସିଏ ଜମି ହଡପ କରିଛନ୍ତି ଏସ୍ସି ଏସ୍ଟି ଭାଇ ଭଉଣୀଙ୍କର, ଏବଂ ତାଙ୍କର ମାଲିକାନାରେ ତାଙ୍କର ଗଣମାଧ୍ୟମ ଯୋଉ ଅଛି ସେ ମଧ୍ୟ ସରକାରୀ ଜମିକୁ ହଡପ କରିଛି। ଆଉ ଦୁଃଖର କଥା, ସେହିଭଳିଆ ବ୍ୟକ୍ତିତ୍ୱକୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଟିକେଟ୍ ଦେଇଛି, ତାଙ୍କ ଦଳରେ ଯିଏ ଅହରହ ଉଦ୍ୟମ କରୁଥିଲେ ସେ ଅଞ୍ଚଳରେ, ଯେଉଁମାନଙ୍କର ସେବା, ଯେଉଁମାନଙ୍କର ତ୍ୟାଗ ସେ ଭାରତୀୟ ଜନତା ପାର୍ଟି ପାଇଁ ଥିଲା, ତାକୁ ଉପେକ୍ଷା କରାଗଲା। ଏବଂ ଦୁଃଖର କଥା ଯେ ସେଠି ସୁଯୋଗ କିଏ ପାଇଲେ ନା ଶ୍ରୀ ବୈଜନ୍ତ ପଣ୍ଡା ପାଇଲେ। ବନ୍ଧୁଗଣ, ତାପରେ ଆସିଲା ପ୍ରଥମ ଦୃଷ୍ଟାନ୍ତ ଦେଲୁ ବୈଜନ୍ତ ପଣ୍ଡା, ଦ୍ୱିତୀୟ ଦୃଷ୍ଟାନ୍ତ ହେଲା ଗଣେଶ ଜଗଦେବ, ପ୍ରଶାନ୍ତ ଜଗଦେବ। ବାରମ୍ବାର ସେ କହି ହଉଛନ୍ତି ଯେ ନିଜେ ସିଏ ହଉଛନ୍ତି ସବୁଠାରୁ ବଡ ଗୁଣ୍ଡା। ଗତକାଲି ମଧ୍ୟ ଆପଣମାନଙ୍କର ଗଣମାଧ୍ୟମ ତାକୁ ଦେଖେଇଛି ଯେ ଗୁଣ୍ଡାଗର୍ଦ୍ଦିର ଶେଷ ଏକ୍ସଟେଣ୍ଟ ଯେ ଯାଇକିରି ଯେ ଆମେ ଏସ୍ଡିପିଓକୁ ମାରି ପକେଇବୁ, ଥାନାକୁ ଚଢ଼ିଯିବୁ, ଏଠି ନିଆଁ ଲଗେଇଦବୁ, ଏ ଦୃଷ୍ଟତା ଆମେ ଆଗରୁ କେବେ ଓଡ଼ିଶାରେ ଦେଖିନେ। ସବୁଠାରୁ ଦୁଃଖ କଥା ଯେ ମାତାଲ ଅବସ୍ଥାରେ ଗାଡ଼ିକୁ ନେଇ ଗାଡ଼ିକୁ ଚଢ଼େଇଲେ ସିଏ ବିଜେପିର କର୍ମୀମାନଙ୍କ ଉପରେ, ଭାରତୀୟ ଜନତା ପାର୍ଟିର କିନ୍ତୁ ସେତେବେଳେ ବଡ଼ ହୃଦୟ, ଯେତେବେଳେ ସିଏ ତଡ଼ା ଖାଇଲେ ବିଜୁ ଜନତା ଦଳରୁ, ଯେତେବେଳେ ତାକୁ ବହିଷ୍କୃତ କରାଗଲା ସେ ସମୟରେ ଓପନ୍ ଆର୍ମସରେ ୱେଲକମ୍ କିଏ କଲେ ନା ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍। ତାଙ୍କର ତାଙ୍କ ବିନା ତାଙ୍କର ଗତି ନଥିଲା, ସେ ତାକୁ ନେଇକରି ବର୍ତ୍ତମାନ ଗୋଳେଇଛନ୍ତି। କିନ୍ତୁ ଯୋଗୀ ଆଦିତ୍ୟନାଥ କଣ କହୁଛନ୍ତି ନା ଆମେ କ୍ରିମିନାଲାଇଜେସନକୁ ଅଟକେଇ ଦେବୁ, ଆମେ ବିଭିନ୍ନ ସମୟରେ ଆମେ ଯାଇକରି ଗୁଡ଼େ ଜିନିଷ ପରିବର୍ତ୍ତନ କରିଦେବୁ, ଆମେ ଏତା କରିଦେବୁ, ତେସା କରିଦେବୁ। କିନ୍ତୁ ସବୁଠାରୁ ଦୁଃଖ କଥା ହେଲା ଯେ ସିଏ ଯେମିତିଆ ଦେଖିବା କଥା ବୋଧହୁଏ ସେ ଜିନିଷ ସିଏ ତାକୁ ଦେଖିନାହାନ୍ତି। ବନ୍ଧୁଗଣ, ଦୁଇଟି ଦୃଷ୍ଟାନ୍ତ ଦେଲି, ଗୋଟେ ହେଲେ ବୈଜନ୍ତ ପଣ୍ଡା, ଦ୍ୱିତୀୟ ହେଲେ ପ୍ରଶାନ୍ତ ଜଗଦେବ, ତୃତୀୟ ହେଉଛନ୍ତି ଆପଣଙ୍କର ପ୍ରଦୀପ ପାଣିଗ୍ରାହୀ। ଜଣେ ନିର୍ବାଚିତ ପ୍ରତିନିଧି ନିଜ କନ୍ଷ୍ଟିଚୁଏନ୍ସିର ଲୋକଙ୍କଠାରୁ ଚୋରି କରିକିରି ପଇସା ନେବ ଯେ ସିଏ ଚାକିରି କରାଇଦେବେ, ଲୋକଙ୍କୁ ଠକିକିରି ଲୁଟ୍ କରିବେ, କିନ୍ତୁ ଯୋଗୀ ଆଦିତ୍ୟନାଥ କହିବେ ଯେ ନାଇଁ, ଆମେ ମାଫିଆଗିରି ବନ୍ଦ କରିଦେବୁ। ସବୁଠାରୁ ବଡ ମାଫିଆ ଯିଏ ତଡ଼ା ଖାଉ ଖାଉ ଆମ ଦଳରୁ ଯାଇକିରି
কোলি পকাইলা ভারতীয় জনতা পার্টি। আজি কিন্তু তাঙ্কর যে আসছন্তি উত্তরপ্রদেশের মুখ্যমন্ত্রী, সে এ বিষয়ে বোধ হুয়ে অবগত অছন্তি কি নাই, বিজেপির প্রকৃত অবস্থা কোন অছি বোধ হুয়ে সে অবগত অছন্তি কি নাই, তার উত্তর তো নিশ্চিত ভাবে সে দেবে। কিন্তু আমি আশ্চর্য, জনে ব্যক্তি বিশেষ যে সবু প্রকার লুটরে ইনভলভ, যে বিভিন্ন প্রকার বালি মাফিয়া ঠু বিভিন্ন জিনিসরে ইনভলভ, যেতবেলে তড়া খাউছন্তি দলরু, যেতবেলে তড়া খাউছন্তি অ্যান্টি পিপল অ্যাক্টিভিটি যোগু, জনবিরোধী কার্য যোগু, আপন তাকু কোলেই দৌছন্তি কোন না, আপনক বিনা আমার গতি নাই, আমার বেস নাই কি ফেস নাই, আমি বাধ্য, আমি আপনক ভয়া লোক ননেলে আমি আগেই পারিবু নাই। মু তিনটি দৃষ্টান্ত দেলি, প্রথম দৃষ্টান্ত বৈজয়ন্ত পণ্ডা, দ্বিতীয় দৃষ্টান্ত হেলে গণেশ জগদেব প্রশান্ত জগদেব, তৃতীয় দৃষ্টান্ত হেলে আমার প্রদীপ পাড়ি নাই, চতুর্থ দৃষ্টান্ত সান ভৌণী ইপ্সিতা আপনার পাখে। নিহাতি ভাবরে